ଉନ୍ନୟନ କାର୍ଯ୍ୟରେ ଦୁର୍ନୀତିର ଗନ୍ଧ। ଭଦ୍ରକ ବ୍ଲକ ଅନ୍ତର୍ଗତ ରାନ୍ଧିଆ ରାମେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମରାମତି, ପୁନରୁଦ୍ଧାର ଓ ଉନ୍ନତିକରଣ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ 50 ଲକ୍ଷର ଅନୁଦାନ ଦିଆଯାଇଛି। ମାତ୍ର ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା କାରଣରୁ ଚାଲିଥିବା ଏହି କାର୍ଯ୍ୟରେ ଲାଗିଛି ଦୁର୍ନୀତିର ଗନ୍ଧ। ନିମ୍ନମାନର କାର୍ଯ୍ୟ ଚାଲିଥିବା ବେଳେ ପୁରୁଣା କବାଟରେ ନୂଆ ରଙ୍ଗ ଲଗାଇବା ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ସେହିପରି କେଉଁଠି କାନ୍ଥ ଫାଟିଲାଣି ତ ଆଉ କେଉଁଠି ପୁରୁଣା ଫ୍ୟାନ୍ ଲାଗିଛି, ଯାହାକୁ ନେଇ ଏବେ ବିବାଦରେ କାର୍ଯ୍ୟ କରୁଥିବା ଠିକାଦାର ନିମ୍ନମାନର କାର୍ଯ୍ୟ ହେଉଥିବାର ସୂଚନା ପାଇବା ପରେ ସ୍ଥାନୀୟ ସରପଞ୍ଚ ସ୍ୱପ୍ନାରାଣୀ ରାଉତରାୟ କଲେଜରେ ପହଞ୍ଚି ଚାଲିଥିବା କାର୍ଯ୍ୟର ମାନ ଯାଞ୍ଚ କରିବା ପରେ ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ ଆଣିବା ସହିତ କାର୍ଯ୍ୟକୁ ବନ୍ଦ କରିବା ଘଟଣା ମୁଖ୍ୟ ଆଲୋଚ୍ୟର ବିଷୟ ହୋଇଛି। ସେପଟେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିବା ସମୟରେ ସଭାରେ ସ୍ଥାନୀୟ ସ୍ୱାଧୀନ ମହିଳା ସରପଞ୍ଚ ଭଦ୍ରକ ବିଧାୟକ ଓ ସାଂସଦଙ୍କ ପ୍ରତିନିଧିଙ୍କ ସମ୍ମୁଖରେ ଉନ୍ନୟନ କାର୍ଯ୍ୟ ନାଁରେ ଚାଲିଥିବା ଦୁର୍ନୀତି ବିଷୟରେ ମୁହଁ ଖୋଲିଥିଲେ। କଲେଜ ଦୁର୍ନୀତି କାମ ହେଇଛି। ପ୍ରଥମେ ତ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ ଯୁବ ଓଡ଼ିଶା ପ୍ରୋଗ୍ରାମଟି ଯେଉଁ କରିଛନ୍ତି କି ଯେଉଁ ଅନୁଦାନଟି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଅନୁଦାନ ଅନୁସାରେ ଆମ ପଞ୍ଚାୟତରେ ଏଠି କାମ ହେଉନି। ସେଥିପାଇଁ ମୁଁ ଅନୁରୋଧ କରୁଛି, ଅନୁଦାନ ଅନୁସାରେ କାମ ହେବା ଦରକାର। ଶିକ୍ଷା ଯେଉଁଟାକି ମଣିଷର ମୂଳଦୁଆ, ଯେଉଁଟା ଶିକ୍ଷା, ତ ସେଇଟା ନିହାତି ଭାବରେ ଉନ୍ନତମାନର ହେବା ଦରକାର। ଆଉ ସେଇଥିପାଇଁ ମୁଁ ଅନୁରୋଧ କରୁଛି। କେତେ ଲକ୍ଷ ଟଙ୍କା କାମ ଅଛି? 50 ଲକ୍ଷ ଟଙ୍କାର କାମ। କାମ ଠିକଠାକ ହଉଛି? କାମ ବିଲକୁଲ ଠିକ୍ଠାକ୍ ହେଉନି। ତାର 30-40% ନିହାତି ହେବା ଦରକାର, ତା ବି ହେଉନାହିଁ। ଯେହେତୁ ଆପଣ ସ୍ଥାନୀୟ ସରପଞ୍ଚ, ଆପଣଙ୍କୁ ଯେଉଁ କପି ଅଛି କାମର ଏଷ୍ଟିମେଟ୍ କପି ଆପଣ ଦେଇଛନ୍ତି? ଏଷ୍ଟିମେଟ୍ କପି ତ ଷ୍ଟାର୍ଟିଂରୁ ଦେଇନଥିଲେ, କିନ୍ତୁ ତାପରେ କଲେକ୍ଟର ସାର୍ଙ୍କୁ କହିଲା ପରେ ତାପରେ ଏଷ୍ଟିମେଟ୍ କପି ଦିଆଗଲା। ବ୍ୟୁରୋ ରିପୋର୍ଟ, ଏସ୍ଟିକ୍ୟୁ ମିଡିଆ।